ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Odia blogger Aparajita. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ବହୁତ ଭଗବାନଙ୍କ ଦୟାରୁ। ତ ଆଜିର ବ୍ଲଗ୍ଟି ମୁଁ ମୋର ଠାକୁର ଘର ଆରମ୍ଭ କରିବି। ଆସନ୍ତୁ ଯିବା ମୋ ଠାକୁର ଘରକୁ। ଠାକୁର ପୁରା ପୂଜା ମୋର ଅଲରେଡ଼ି କେତେବେଳେ ସରିଗଲାଣି, କାରଣ ମୁଁ ରାନୀ ଯେହେତୁ 10ଟା ବେଳେ ସ୍କୁଲ ଯିବ, ତ ତା ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ, ଠାକୁର ପୂଜା ସାରି, ରାନୀ ପାଇଁ ରୋଷେଇ କରି, ତାକୁ ଖାଇତେ ପିଇତେ ଦେଇ ସ୍କୁଲରେ ନେଇ ଛାଡ଼ି ଆସିସାରିଲିଣି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। ପ୍ରାୟତଃ ସେ ଗଛ ଆଜିକାଲି ଲୋପ ପାଇଗଲାଣି। ତ ମୁଁ ଆଜି ସେ ଗଛଟି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ସେ ଗଛର କେତେ ଲିଙ୍କ ଅଛି ଛୋଟବେଳେ, ଆପଣମାନେ ବି ସେ ଦେଖିଲେ ଭିଡ଼ିଓଟି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତା ସେଥିପାଇଁ ମୋର ବାଡ଼ିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା ମୋ ବାଡ଼ିକି। ଆସନ୍ତୁ ଯିବା ଆମ ବାଡ଼ିକି। ଏଇଟା ଯେହେତୁ ଏପଟେ ଆମର ହେଇଛି ବାଇଗଣ ଗଛ, ଏପଟେ କ'ଣ ଝୁଲଣ ଆଉ ଜହ୍ନି ଫନି ଲଗା ହେଇଛି। ଏଇଟା ଯେହେତୁ ରେନି ସିଜନ୍ ଚାଲିଛି, ତ ଚାରିଆଡ଼େ ସବୁ ଗଛ ଫଛ ବଣ ଟାଇପ୍ର ହେଇଯାଇଛି। ତ ଆସନ୍ତୁ ଯିବା, ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଏଇଠି ଅଛି ସେଇ ଜିନିଷଟି। ଏଇ ଜିନିଷଟି ଆପଣମାନେ ଜାଣିଥିବେ ଗଛର ନାଁ କ'ଣ? ଏକୁ ତ ପ୍ରାୟ କୁହନ୍ତି କ'ଣ ନମସ୍କାରୀ ଗଛ, କାରଣ ଏକୁ ଯେହେତୁ ଆମେ ଛୁଇଁ ଦିଅନ୍ତି, ସେ ହାତ ତାର ପତ୍ର ଆପେ ଆପେ ଯୋଡ଼ି ହେଇକି ନମସ୍କାର ଭଳି ଆପଣମାନଙ୍କୁ ସମ୍ମାନ ଦିଏ। ଆଜିକାଲି ଦୁନିଆ ତ ନମସ୍କାରଟା ପ୍ରାୟ ମାନେ ଉଠିଗଲାଣି, ହେଲା କି? ତ ମୋତେ ଲାଗେ ଏଇ ଗଛ ପାଖରୁ ଆମେ କିଛି ଶିଖିବା ଦରକାର, କାରଣ ତାକୁ ଆମେ ଯେହେତୁ ଛୁଇଁ ଦେବା, ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପ୍ରଣାମ କରିବ। ଦେଖନ୍ତୁ, ଏଇ ଦେଖନ୍ତୁ, ପାଖକୁ ଜୁମ୍ କରି ଦେଖାଉଛି। ଏଇ ଲାଜକୁଳି ଲତା। ଏ ହେଉଛି ଲଜ୍ଜା ହେଉଛି ୟାର ଭୂଷଣ। ଆପଣମାନେ ଦେଖନ୍ତୁ, ଛୁଇଁ ଦେଲା କିଣି ସେ କେମିତି ହେଇଯାଉଛି। ଆପଣମାନେ ବି ଛୋଟବେଳଙ୍କର ଏମିତି ଅନୁଭୂତି ସମସ୍ତଙ୍କର ପ୍ରାୟ ଛୋଟବେଳେ ଥିବ। ମୁଁ ଗଛ ଖୋଜି ଖୋଜି ଏମିତି ଗଛକୁ ଛୁଏଁ। ଯେଉଁଠି ବି ଲାଜକୁଳି ଗଛ ଥାଏ, ଏମିତି ଏମିତି ଛୁଇଁ ଖୋଜି ଖୋଜି ମୁଁ ତାକୁ ଛୁଏଁ। ବଢ଼ିଆ ଦେଖାଯାଉଛି। ଏଇ ଗଛରେ ବି ଔଷଧୀୟ ଗୁଣ ବହୁତ ରହିଛି। ଆପଣମାନଙ୍କୁ ମୁଁ ଜଣେଇବି। ବେଶୀଟା ମୁଁ ଜାଣିନି, ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ଜଣେଇବି। ଲାଜକୁଳି ଲତା ଗଛରେ ବହୁତ ଔଷଧୀୟ ଗୁଣ ଅଛି। ଏଇଟା ଉଣା ଅଧିକ ସମସ୍ତେ ଜାଣିଥିବେ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ଦାନ୍ତ ଯେତେବେଳେ ବିନ୍ଧେ, ମୋ ବୋଉ ଲାଜକୁଳି ଲତା ଗଛର ତା ଚେରକୁ ଆଣିକି ତାକୁ ମାନେ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇ ତାର କୁ ପାଣିରେ, ଗରମ ପାଣିରେ ଫୁଟାଏ। ଫୁଟେଇଲା ପରେ ଯେଉଁ ମାନେ ଫୁଟେଇ ଫୁଟେଇ ଲାଷ୍ଟ ଯେଉଁ ଅଳ୍ପ ପାଣି, ହାଫ୍ କପ୍ ଭଳିଆ ଯେଉଁ ପାଣିଟା, ଫୁଟା ପାଣିଟା ରୁହେ, ସେଇଟା ମୋତେ କୁଳି କରିବାକୁ ଦିଏ। ଆକ୍ଚୁଆଲି ମୋର କମିଯାଏ, ଦାନ୍ତ ବିନ୍ଧା ବହୁତ କମିଯାଏ। ନହେଲେ ତ ତା ଚେରକୁ ଧୋଇକି ତାକୁ ମାନେ ଗୁଆ ଘିଅରେ ଭଲ ଭାବରେ ଭାଜି ଯେଉଁ ଦାନ୍ତ ବିନ୍ଧେ, ସେଇଆକୁ ସେଇ ଚେରଟାକୁ ଦାନ୍ତ ମୂଳରେ ମାନେ ଚାପିକି ଧରିଲେ ସେଇଟା ବି କମିଯାଏ। ମାନେ ଅଚାନକ ଉପଶମ ପାଇଁ, ଯେହେତୁ ଆମେ ହଠାତ୍ କି ହୁଏତ ପାଖରେ ଯାହାର ମେଡ଼ିକାଲ ନଥିବ, ଆମେ ହଠାତ୍ କି ଯାଇପାରୁନଥିବା, ସୁବିଧା ନଥିବ, ତ ମାନେ ହଠାତ୍ ଉପଶମ ନିଶ୍ଚିତ ଭାବେ ଏଠାରେ ମିଳିପାରିବ। ଆପଣମାନେ ବି ଭଲ ଭାବେ ସେ ଜାଣିଥିବେ। ତ ତା ଛଡ଼ା ଆଉ ଯେଉଁମାନଙ୍କର ପାଇଲ୍ସ ଡିଜିଜ୍ ଅଛି, ସେମାନଙ୍କ ପାଇଁ ବି ବହୁତ ଭଲ ମାନେ କାମ କରେ ଏଇ ଯେଉଁ ଲାଜକୁଳି ଲତାଟା। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ସ୍କୁଲ ଯେତେବେଳେ ଛୋଟବେଳେ ଯାଉଥିଲି, ଯେତେବେଳେ ସ୍କୁଲରୁ ଫେରିଲା ବେଳକୁ ଯେଉଁଠି ବି ସେ ଗଛ ଥିବ, ମୁଁ ମାନେ ଖୋଜି ଖୋଜିକି ଯାଇକି ତାକୁ ଛୁଇଁବି, କାରଣ ସେ ଯେତେବେଳେ ଛୁଇଁ ଦେଲା ବେଳେ ଲାଜେଇ ଯାଏ। ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର ବି ସେମିତି ମାନେ ଏକ୍ସପିରିଏନ୍ସ ଥିବ ଛୋଟବେଳେ। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେତିକି ସେୟାର କଲି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. Bye bye.